ଆଜି ଆମ ସହ ଏମିତି ହେବ ବୋଲି ଆମେ କେବେ ଭାବିନଥିଲୁ। ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ମୋ ସେକେଣ୍ଡ ବ୍ଲଗ୍। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ମୋ ଦେହଟା ଖରାପ ଥିଲା, ତେଣୁ ମୁଁ କଲେଜରୁ ଆସି ଶୋଇପଡ଼ିଥିଲି। ଉଠି ଦେଖିଲା ବେଳକୁ ବାବନ, ଯିଏକି ଆମ ପୁଅ, ସେ ବାପାଙ୍କ ସହିତ ଯାଇ ପକୁଡ଼ି କଷା ହାଟରୁ ନେଇ ଆସିଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି। ତାକୁ ଆମେ 2 ଜଣ ମିଶି ମଜାମସ୍ତି କରି ଖାଇଦେଲୁ। ତାପରେ ମୁଁ ଯାଇ ଦେଖିଲା ବେଳକୁ ମୋ ସାଙ୍ଗମାନେ ସବୁ ଗୋଟେ ରିଲ୍ସ ପ୍ରସ୍ତୁତ କରିବାରେ ମାତିଛନ୍ତି। ତାଙ୍କ ପାଖରେ ଯାଇକି ମୁଁ ରିଲ୍ସ ବନାଉଥିଲି। ବନଉ ସାଇକେଲରେ ବସିଥିଲି। ତାପରେ ଶୁଭମ, ଯିଏ ସାଇକେଲ ସମ୍ଭାଳି ପାରିଲା ନାହିଁ, ନେଇ ଗୋଟେ ଖାଲରେ ପୁରେଇ ଦେଲା। ଆମେ ମରୁମରୁ ବଞ୍ଚିଗଲୁ। ତାପରେ ସେଠୁ କିଛି ମଜାମସ୍ତି ହେଲା, ହସିଲେ। ହସିକି ଆମେ କିଛି ସମୟ ପରେ ପୁଣି ବୁଲିବାକୁ ଗଲୁ। ବୁଲେଇ ସାରି ପୁଣି ଘରକୁ ଫେରି ଆସିଲୁ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସବସ୍କ୍ରାଇବ୍